Oh no! Sir, serious patient, sir. Good. Sir, sir. sir जल्दी এখন যাও স্যার সিরিয়াস Sir, ମୋ ପୁଅର କ'ଣ ହେଇଛି ଟିକେ ଦେଖନ୍ତୁ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। No. ଏଇ ତ କରୋନାର ଲକ୍ଷଣ ଜଣାପଡ଼ୁଛି। ମାସ୍କ ପିନ୍ଧ। ଇଏ କୋଉଠି ରହନ୍ତି? ମାସ୍କ ପିନ୍ଧ। ଚାଇନାରେ ଗୋଟେ ମୋବାଇଲ କମ୍ପାନୀରେ ଚାକିରି କରିଥିଲା। ମାସ୍କ ପିନ୍ଧ। ତ ମାସ୍କ କାଇଁ? No.